ସର୍ବପୁରାତନ ପ୍ରାଚୀନ ବୌଦ୍ଧ ବିହାର ଲଳିତଗିରି ଲଣ୍ଡା ପାହାଡ଼ ସବୁଜିମା ଘେରରେ ରହିଛି ଏହି ଲଣ୍ଡା ପାହାଡ଼। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏହି ପାହାଡ଼ଟି ପର୍ଯ୍ୟଟକଙ୍କୁ ବେଶ ଆନନ୍ଦ ଦେଇଥାଏ। ଏହାଛଡ଼ା ଭଗବାନ ବୁଦ୍ଧଦେବଙ୍କ ଅସ୍ଥି ଆଉ ଦାନ୍ତ ସହ ବହୁ ପ୍ରାଚୀନ କାଳରୁ ପଥରରେ ଖୋଦେଇ କଳାକୃତି ପର୍ଯ୍ୟଟକଙ୍କ ହୃଦୟକୁ ବେଶ ଛୁଇଁ ପାରିଛି। ଏଠାରେ ଅନ୍ଲାଇନ୍ ଟିକେଟ୍ ବନ୍ଦ କରାଯାଇ ଅଫ୍ଲାଇନ୍ ଟିକେଟ୍ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ପର୍ଯ୍ୟଟକ। ଏଥିସହ ପିଇବା ପାଣି ଓ ପ୍ରତ୍ନତତ୍ତ୍ୱ ବିଭାଗ ଏହି ସ୍ଥାନର ରକ୍ଷଣାବେକ୍ଷଣ କରିବାକୁ ଦାବି ଜୋର ଧରିଛି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରି ପଞ୍ଚାୟତରେ ଅବସ୍ଥିତ ଥିବା ଲଣ୍ଡା ପାହାଡ଼ରେ 1975 ମସିହାରେ ଖନନ ହୋଇଥିଲା। ସେଥିରୁ ବାହାରିଥିଲା ବୁଦ୍ଧଙ୍କର ଅସ୍ଥି ଏବଂ ବିଭିନ୍ନ ପ୍ରାଚୀନ ପଥର। ତେବେ ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ଏହାକୁ ସୁରକ୍ଷା ଯୋଗାଇ ଆସୁଛି ପ୍ରତ୍ନତାତ୍ତ୍ୱିକ ବିଭାଗ ଏବଂ ସରକାର। ତେଣୁକରି ଏହାକୁ ଦେଖିବା ପାଇଁ ମଧ୍ୟ ଦେଶ ବିଦେଶର ପର୍ଯ୍ୟଟକମାନେ ଆସୁଛନ୍ତି। ତେବେ କଳିଙ୍ଗ ଟିଭିର ରିପୋର୍ଟର ସ୍ପେଶାଲ ଦେଖିବା ଲଳିତଗିରିର ପ୍ରାଚୀନ ବୌଦ୍ଧ ବିହାର। କଟକ ମାହାଙ୍ଗା ବ୍ଲକ ଲଳିତଗିରି ପଞ୍ଚାୟତରେ ରହିଛି ସର୍ବପ୍ରାଚୀନ ଲଣ୍ଡା ପାହାଡ଼। ଉତ୍କଳ ବିଶ୍ୱବିଦ୍ୟାଳୟ ତତ୍କାଳୀନ ପ୍ରଫେସର କରୁଣା ସାଗର ବେହେରା ଓ ପଶ୍ଚିମବଙ୍ଗ ଶାନ୍ତି ନିକେତନ ବିଶ୍ୱବିଦ୍ୟାଳୟର ମିଳିତ ଉଦ୍ୟମରେ 1975ରୁ 1976 ପର୍ଯ୍ୟନ୍ତ ଏହାର ଖନନ ଚାଲିଥିଲା। ମାତ୍ର ଭାରତୀୟ ପ୍ରତ୍ନତାତ୍ତ୍ୱିକ ସଂସ୍ଥା ପକ୍ଷରୁ 1977ରେ ଖନନ ବେଳେ ଭଗବାନ ବୁଦ୍ଧଦେବଙ୍କ ଅସ୍ଥି ଦନ୍ତ ଚୈତ୍ୟ ଗୃହ ମୋନାଷ୍ଟିକ ଓ ପ୍ରାଚୀନ ପ୍ରସ୍ତରରେ ନିର୍ମିତ ବହୁ କଳାକୃତି ବାହାରିଥିଲା, ଯେଉଁଠି ଶୋଭା ପାଇଥାଏ ଭଗବାନ ବୁଦ୍ଧଙ୍କ ଅସ୍ଥି ଖଣ୍ଡ ଆଉ ଯେଉଁଠି ଅଛି ବିଶ୍ୱ ପ୍ରସିଦ୍ଧ ବୌଦ୍ଧ ବିହାର। ପୃଥିବୀର ବିଭିନ୍ନ କୋଣ ଅନୁକୋଣରୁ ଭଗବାନ ବୁଦ୍ଧଙ୍କ ସହ ବହୁ ପ୍ରାଚୀନ ପ୍ରସ୍ତରରେ ନିର୍ମିତ କଳାକୀର୍ତ୍ତି ଦେଖିବା ପାଇଁ ଦେଶ ବିଦେଶରୁ ବହୁ ବୌଦ୍ଧ ଧର୍ମାବଲମ୍ବୀ ଓ ପର୍ଯ୍ୟଟକ ଆସିଥାନ୍ତି। 4-5ଟି ମୋନାଷ୍ଟ୍ରି ବର୍ତ୍ତମାନ ବାହାରିଛି, ଗୋଟେ କର୍ପୋରିଆଲ ସ୍ତୂପ ବାହାରିଛି, ଚୈତ୍ୟଗୃହ ବାହାରିଛି, ପ୍ରେୟାର ହଲ୍ ସେଣ୍ଟ୍ରାଲ ପ୍ରେୟାର ହଲ୍ ବାହାରିଛି। ସବୁଠୁ ରିମାର୍କେବୁଲ ଜିନିଷ ହେଲା ଏଠି ବୁଦ୍ଧଙ୍କର ରେଲିକ୍ସ ବାହାରିଛି, ଯେଉଁଟାକି ସୁନା ଫରୁଆରେ ପ୍ରିଜର୍ଭ ହୋଇକି ରହିଥିଲା। ଗୋଟେ ବିରାଟ ଯେଉଁ ଫିଜିକାଲ ସ୍ତୂପ, ସେ ସ୍ତୂପ ଦେହରୁ ବାହାରିଛି, ତାକୁ ବର୍ତ୍ତମାନ ଏଇ ମ୍ୟୁଜିୟମରେ ପ୍ରିଜର୍ଭ କରିକି ରଖାହୋଇଛି। ଲଣ୍ଡା ସୁକୁଆପଡ଼ା ପାହାଡ଼କୁ ନେଇକି ଏ ବୁଦ୍ଧପୀଠ ହେଇଛି, ଯେଉଁ ପାହାଡ଼ରେ ବୁଦ୍ଧ କୀର୍ତ୍ତି ବହୁତ କିଛି ପୁରୀ ରହିଛି, ପାରାବାଡ଼ି ଘଟିଆଶୁଣୀ ଇତ୍ୟାଦି ବୁଦ୍ଧ ପୀଠ ପୁରୀ ରହିଛି, ସେ ଜାଗାକୁ ବର୍ତ୍ତମାନ ଓଏମ୍ସିକି ଦେଇକି ସେ ପଥର ଚାଲାଣ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଲିଜ୍ ଦେଇଛି। ଏଇଟା ବହୁତ ଦୁଃଖର ବିଷୟ, ଆମେ ତାକୁ ଦୃଢ଼ ବିରୋଧ କରୁଛୁ। ଏଠି ଇଏ ବହୁତ ପ୍ରାଚୀନ ବୌଦ୍ଧ ବିହାର, ଏଠି ବୁଦ୍ଧଦେବଙ୍କର ଅସ୍ଥି, ତା ସହିତ ବହୁତ ରାଜାମାନେ ଯେଉଁ ମୂର୍ତ୍ତି ବୁଦ୍ଧଦେବଙ୍କର ତିଆରି କରିକି ପ୍ରାଚୀନ ରଖିଥିଲେ, ଖୋଳା ପରେ ମାଟି ତଳୁ ବାହାରିଛି, ସେସବୁ ମ୍ୟୁଜିୟମରେ ବହୁତ 50-60 ବୋଧେ ସଂଗ୍ରହ କରାଯାଇଛି। ଏଠି ସବୁ ସୁବିଧା ଅଛି, କିନ୍ତୁ ଏଇ ଖରା ଦିନ ଟାଇମ୍ରେ ୱାଟର୍ର ଟିକେ ପିଇବା ପାଇଁ ପାଣି ଅସୁବିଧା, ଆଉ ଧର ବର୍ଷା ଦିନ ଟାଇମ୍ରେ ବର୍ଷା ହେଲେ ସେ ପାଇଁ ଗୋଟେ ଘର କିଛି ଦରକାର ରହିବା ପାଇଁ ବର୍ଷା ଧର ହଠାତ୍ ହେଲେ। ଆମ ଲଳିତଗିରି ବୁଦ୍ଧପୀଠ ପ୍ରଥମ ଡିମାଣ୍ଡ ହେଉଛି ୱାର୍ଲଡ଼ ହେରିଟେଜ୍କୁ ନା ଯିବା ପାଇଁ ସ୍ୱୀକୃତି ପ୍ରଦାନ କରିବା ପାଇଁ। ଏ ବୌଦ୍ଧପୀଠର ବିକାଶ ପାଇଁ ଆହୁରି ଆମ ଅଞ୍ଚଳର ବହୁ ଜାଗାରେ ମାଟି ତଳେ ଅନାବିଷ୍କୃତ ବହୁ ପ୍ରତ୍ନତତ୍ତ୍ୱ ବିଭାଗ ବୌଦ୍ଧ କୀର୍ତ୍ତି ସବୁ ରହିଛି। ଆମ ଲଳିତଗିରି ଗାଁ, ପାରାଭାଡ଼ି, ହାତୀଖାଲ ଏ ଆବିଷ୍କୃତ କରାଯାଉ। ଲଳିତଗିରି ପ୍ରାଚୀନ ବୌଦ୍ଧ ବିହାରରେ 2018 ମସିହାରେ ଏକ ସଂଗ୍ରହାଳୟ କରାହୋଇଥିଲା ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ। ତେବେ ସେଠାରେ ଏକ ବୁଲେଟ୍ ପ୍ରୁଫ୍ କାଚ ଗୃହ ଭିତରେ ରହିଛି ବୁଦ୍ଧଦେବଙ୍କର ଦାନ୍ତ ଏବଂ ଅସ୍ଥି ରହିଛି, ତାକୁ ମଧ୍ୟ ଜଗିବା ପାଇଁ ସୁରକ୍ଷା କର୍ମୀ ମଧ୍ୟ ନିୟୋଜିତ ଅଛନ୍ତି। ତେବେ ଏହାକୁ ଉପଭୋଗ କରିବାକୁ ବା ଦେଖିବା ପାଇଁ ପର୍ଯ୍ୟଟକମାନେ ଯେଉଁମାନେ ଆସୁଛନ୍ତି ଟିକେଟ୍ କରିକି ସେ ସଂଗ୍ରହାଳୟ ଭିତରୁ ଯାଉଛନ୍ତି ଏବଂ ବୁଦ୍ଧଦେବଙ୍କର ଦନ୍ତ ଏବଂ ଅସ୍ଥିକୁ ଦେଖୁଛନ୍ତି। 2018ରେ ପ୍ରଧାନମନ୍ତ୍ରୀ ଅନ୍ଲାଇନ୍ ମାଧ୍ୟମରେ ବୁଦ୍ଧଦେବଙ୍କ ଅସ୍ଥି ଓ ଦନ୍ତ ରଖିବା ପାଇଁ ଏକ ସଂଗ୍ରହାଳୟର ଉଦ୍ଘାଟନ କରିଥିଲେ। ବୁଲେଟ୍ ପ୍ରୁଫ୍ କାଚ ଘରେ ରଖାଯାଇଛି ଭଗବାନ ବୁଦ୍ଧଦେବଙ୍କ ଦନ୍ତ ଓ ଅସ୍ଥି। ଏହାକୁ ସୁରକ୍ଷା ଦେବାକୁ ଭାରତୀୟ ପ୍ରତ୍ନତାତ୍ତ୍ୱିକ ବିଭାଗ ପକ୍ଷରୁ ସିସିଟିଭି ସହ ହାଇ ସିକ୍ୟୁରିଟିର ବ୍ୟବସ୍ଥା କରାଯାଇଛି। ଲଣ୍ଡା ପାହାଡ଼ ଚାରିପାଖରେ ପଥରରେ ପାଚେରୀ ସହ ତାର ବାଡ଼ ଦିଆଯାଇଛି। ବହୁ ଔଷଧୀୟ ଗଛ ସହ ଅନେକ ଫଳନ୍ତି ଗଛ ମଧ୍ୟ ରହିଛି।
स्थानीय अंचल लोक माने गाई गोरु छेली मेंढा अबाधरे प्रवेश करथिबारु ताकु बंद करा जायछि। एही पहाड़ को आहुरी खनन करा गले भगवान बुद्धदेव को प्राचीन मूर्ति सह बहु कलाकृति उद्धार होई परंता बोली कहिछंती अंचलवासी। आउ एठा को मुह नुहे बहुत जगार बहुत माने बहुत देश विदेश बहुत लोग भी एठा को बुलाक आसती आसी जो एगुरा देखिकी जाऊँगी ये पुरतन कार्यकलाप मुझे समस्त को भी कह सांगसाथी फैमिली समस्त को कहि समस्ते आसिक ये थे बुलिकी जी आखिकी भी जी। अच्छा आपण जो जो असुविधा किछि पानी थारो आरंभ करि कोन सेमति सुविधा एडी किछि भी असुविधा नै सबु किछि सुविधा अछि। आपण म्युजियम जिबे म्युजियम रे देखिबे बुद्धदेवंकर माने विभिन्न प्रकार तांकर मूर्ति रहिछि बहुत जिनिस आपण एठिया को आसी देखिया को पाइबे भी मु आशा करू जे आपण आसी एठिया देखिले बहुत खुशी हेबे। ओइ लुलुर आसी बहुत भलो लगे छे एखानकार बहुत प्राचीन जे मंदिर मूर्ति आछे सेगुलो देखलाम আর এখানে এবার এখন আমি সাঁচির স্তূপের দিকে যাচ্ছি। তবে একটা জিনিস এখানে প্রবলেম আছে যে অফলাইন আর অনলাইনে যে টিকিট আগে অনলাইনে টিকিট ছিল এবং এখনও আছে ফলে যারা আসছে বাইরে থেকে তাদের পক্ষে জানাটা সম্ভব নয় ফলে অনলাইনে টিকিট কাটাটা খুব কষ্টদায়ক। যাতে অফলাইনে হয় সেটার জন্য কর্তৃপক্ষকে অনুরোধ করব। যেতিক বৌদ্ধ স্তূপ আছে যেটি বৌদ্ধঙ্কর রিলিক্স বাহারি ताकु महत्व माने ताकु प्राधान्य दि जाए ये रिलिक्स बाहर माने यहाँ हूँ सब चाहे माने जिते बौद्धिक स्थान अच्छे ईस्टर्न रीजन में सब चाहे यार महत्व हूँ बेसी से ही हिसाब से आम अंचलवास डिमांड हूँ जे ये बहुत फरेनर भी आसवाक चाहते यार बहुत आहरी खनन कार्य हेले पूरा संपूर्ण जो खनन खनन कार्य हो देखिए यार ना सारा पृथ्वी आज मारिजार उन्नति हे। नवेम्बर मस প্রায় জুন পর্যন্ত পর্যটক মানে এই যে প্রাচীন বৌদ্ধ বিহার ললতিগিরি অছি সে দেশ বিদেশ পর্যটক মানে এঠিকি আসি থাকে এঠার যে অছি বুদ্ধঙ্কর কীর্তি এবং প্রাচীন প্রস্তরের যে নির্মিত তাকে মধ্যে উপভোগ করতে আর প্রাকৃতিক সৌন্দর্যকরণকে মধ্যে উপভোগ করতে তো এটি বড় কথা রয়েছে পিবা পানির সমস্যা রয়েছে এবং আউ যা দেখিবা যদি বর্ষা হয়ে অচানক তেবে রহিয়া মধ্যে স্থান নাই আউ লাইট মধ্যে রয়েছে সমস্যা তেণুকরি এথিপ্রতি প্রত্নতাত্ত্বিক বিভাগ দৃষ্টি দেই এই সব সমস্যাকে সমাধান করার পাই পর্যটক মানে দাবি করছেন। ললিতগিরি কু আসুথিবা দেশ বিদেশর পর্যটকঙ্ক পাই বড় সমস্যা হচ্ছে অনলাইন টিকেট কারণ অনলাইন টিকেট রয়েছে অনেক সমস্যা কেতবে নেটওয়ার্ক নথিব তো আউ কাহা পাখরে অ্যান্ড্রয়েড মোবাইল নথিব অনেক পর্যটক ফেরি যাবা পাই বাধ্য হন্তি এহা ছড়া পিবা পানি লাইট ও পাহাড় উপরে খরা বর্ষার রক্ষা পাইবা পাই কোনসি রেস্ট রুম নাহি এতি পাই পর্যটক মানে ভোগুছন্তি নাহি নথিবা সমস্যা সেপটে এ নেই প্রত্নতত্ত্ব বিভাগর প্রতিক্রিয়া মিলি পারি নাহি। ଏହି ପ୍ରାଚୀନ ବୌଦ୍ଧ ବିହାର ଲଳିତଗିରିକୁ ବୁଲିବାକୁ ଆସୁଥିବା ପର୍ଯ୍ୟଟକମାନେ ଯେହେତୁ ଏଠି ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଅନଲାଇନ୍ ଟିକେଟ୍ କରାହୋଇଛି ପୂର୍ବରୁ ଅଫଲାଇନ୍ ଥିଲା ଯାହାଫଳରେ ଯାହା ପାଖରେ ଆଣ୍ଡ୍ରଏଡ଼୍ ସେଟ୍ ନାହିଁ କିମ୍ବା ଏଠି ନେଟୱାର୍କ ପ୍ରୋବ୍ଲେମ୍ ହେଉଛି ସେମାନେ ଏହି ପର୍ଯ୍ୟଟନ କେନ୍ଦ୍ରକୁ ଆସିକି ମଧ୍ୟ ଫେରି ଯିବା ପାଇଁ ବାଧ୍ୟ ହେଉଛନ୍ତି। ତେବେ ପର୍ଯ୍ୟଟନ ବିଭାଗ ଏଥିପ୍ରତି ଦୃଷ୍ଟି ଦେଇ ଅଫଲାଇନ୍ ଟିକେଟ୍ କରିବା ପାଇଁ ସବୁଦିନ ପାଇଁ ଏହି ପର୍ଯ୍ୟଟକମାନେ ଦାବି କରିଛନ୍ତି। କଟକ ଜିଲ୍ଲା ମାହାଙ୍ଗା ପ୍ରାଚୀନ ବୌଦ୍ଧ ବିହାର ଲଳିତଗିରି ପୀଠରୁ ଅର୍ଜୁନ ସାହୁଙ୍କ ରିପୋର୍ଟ କଳିଙ୍ଗ ଟିଭି।